ଦେଖନ୍ତୁ ଡେଲାଙ୍ଗ ପିପିଲ ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଭରସା କରିଛନ୍ତି ଏବଂ ବିପୁଳ ଭୋଟରେ ଏ ନିର୍ବାଚନ ମଣ୍ଡଳୀରୁ ଡେଲାଙ୍ଗ ପିପିଲରୁ ବିଧାୟକ ଭାବରେ ମୋତେ ନିର୍ବାଚିତ କରିଛନ୍ତି ଏବଂ ଏମ୍ପି ପ୍ରାର୍ଥୀ ହିସାବରେ ସମ୍ବିତ ଭାଇଙ୍କୁ ବିପୁଳ ଭୋଟ ଦେଇ ବିଜୟ କରିଛନ୍ତି। ଯେଉଁ ଆଶା ଭରସା ଦେଇ ରଖି ଜନସାଧାରଣ ଆମକୁ ଆଶୀର୍ବାଦ କରିଛନ୍ତି। ଆମେ ଆଜି ଆସିଥିଲୁ ଜନସାଧାରଣଙ୍କୁ ଗାଁ ଗାଁ ବୁଲି ଧନ୍ୟବାଦ ଦେଉଛୁ, ତାଙ୍କର ଆଶୀର୍ବାଦ ନେଉଛୁ ଏବଂ କଥା ଦେଉଛୁ ଏହିଭଳି ଭାବରେ ଆମେ ତାଙ୍କ ପାଖରେ ପ୍ରତ୍ୟେକ ବେଳେ ପହଞ୍ଚିବୁ, ତାଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବୁ ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ ଅଛି ଯେଉଁଟା ପାଇବା ଯୋଗ୍ୟ ଯେଉଁମାନେ ସେମାନେ କିଭଳି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଅଛି ଏବଂ ଡବଲ ଇଞ୍ଜିନ ସରକାର ହେଲା, ସେପଟେ ନରେନ୍ଦ୍ର ମୋଦିଙ୍କ ସରକାର ଆଉ ଗୋଟେ ଇଞ୍ଜିନିୟର ହେଉଛନ୍ତି ମୋହନ ମାଝୀ ମୋହନ ଭାଇଙ୍କ ସରକାର, ତେଣୁ ଦୁଇ ଡବଲ ଇଞ୍ଜିନ ଆପଣ ଦେଖିବେ ବିକାଶର କାର୍ଯ୍ୟ ଆରମ୍ଭ ହେଲା। ଆମେ ଜନସାଧାରଣଙ୍କୁ ଆଶୀର୍ବାଦ ନେଉଛୁ ଏବଂ ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରୁଛୁ ସମସ୍ତେ ସହଯୋଗ କରନ୍ତୁ, ମିଳିମିଶି ବିକାଶ ହେବ ଏବଂ ଯେଉଁ ଜନହିତକାରୀ ଯୋଜନା ଅଛି ଗରିବ ଲୋକଙ୍କ ପାଖରେ ପହଞ୍ଚିବ। ଏ 15 ଜୋନ୍ ଗଡ଼ମଟରୀ ମଣ୍ଡଳ ରେଙ୍ଗଳ ପଞ୍ଚାୟତରୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତ ରହିଛି, ଏହାର କିଭଳି ବିକାଶ ହେବ ଯେଉଁ ଭରସା ଜନସାଧାରଣ ଦେଇଛନ୍ତି ସେ ଭରସା ନିଶ୍ଚିତ ଭାବରେ ଅକ୍ଷୁର୍ଣ୍ଣ ରହିବ, ତାଙ୍କ ଭରସା ନିଶ୍ଚିତ ଆଗାମୀ ଦିନରେ ପୂରଣ ହେବ, ଇଏ ମୋଦିଙ୍କର ଗ୍ୟାରେଣ୍ଟି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।